କଳିଯୁଗରେ ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଜୀବନ ଏବେ ଅନ୍ଧକାରମୟ। ଆଉ ଜାଇଫୁଲ ମାଳିକାରେ ଏହାର ସଂକେତ ଦେଇ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ଶିଷ୍ୟ ରାମ, ଏ କଳିଯୁଗରେ ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ହରେଇବ। ସ୍ୱାମୀ ସ୍ତ୍ରୀ ଉପରେ ବିଶ୍ୱାସ ହରେଇବା ସହିତ ସ୍ତ୍ରୀ ସ୍ୱାମୀ ଉପରେ ବିଶ୍ୱାସ ହରେଇବ। ତେଣୁ ଏ ପରସ୍ପର ବିଶ୍ୱାସ ହରେଇବା ଯୋଗୁଁ ସ୍ୱାମୀ ସ୍ତ୍ରୀ ପାଖରେ ନା କିଛି ଦିନ ଆନନ୍ଦରେ ରହିପାରିବ, ନା ସ୍ତ୍ରୀ ସ୍ୱାମୀ ପାଖରେ ରହିପାରିବ। ତେଣୁ ଦାମ୍ପତ୍ୟ ଜୀବନରେ ଛାଡ଼ପତ୍ର ହେବ ଆଭିମୁଖ୍ୟ। ହେ ସୁଧୀ ସଜ୍ଜନ, ଆପଣମାନେ ଶୁଣି ଆନନ୍ଦିତ ହେବେ। ଯେଉଁ କଥାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ କହିବୁ, ଯଦି ପାଳନ କରିବେ, ସ୍ୱାମୀ ସ୍ତ୍ରୀ ଭିତରେ ସାରା ଜୀବନ ବିବାହ ବିଚ୍ଛେଦ ହେବ ନାହିଁ। ଜଣେ ପୁରୁଷ ତା ସ୍ତ୍ରୀ ଠାରୁ ତିନିଟା ଜିନିଷରେ ଅଧିକ ହେବା ଦରକାର। ମନେ ରଖିଥାନ୍ତୁ, କାଗଜ କଲମ ଧରି ଲେଖି ରଖନ୍ତୁ, ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଜଣେ ପୁରୁଷ ତା ସ୍ତ୍ରୀ ଠାରୁ ତିନୋଟି ଜିନିଷରେ ଅଧିକ ହେବା ଦରକାର। ଏକ, ପ୍ରଥମ ବୟସରେ ଅଧିକ ହେବା ଦରକାର। ମାନ୍ୟତା ରହିବ ସ୍ତ୍ରୀର ବୟସରେ ବଡ଼ ହେଇଥିବା ସ୍ୱାମୀ। ତାପରେ ଜ୍ଞାନରେ ଅଧିକ ରହିବା ଦରକାର। ଆଉ ସ୍ତ୍ରୀ ଠାରୁ ଧନରେ ମଧ୍ୟ ପୁରୁଷ ଯଦି ଅଧିକ ଥବ, ସ୍ତ୍ରୀର ସମ୍ମାନ ବଢ଼ିଯିବ। ଆଉ ଅନେକ ସ୍ତ୍ରୀମାନେ ରୋଜଗାର କରି ସ୍ୱାମୀକୁ ଯେଉଁଭଳି ବ୍ୟବହାର କରୁଛନ୍ତି, ଆଖି ସାମ୍ନାରେ ମୁଁ ଅନୁଭବ କରିଛି। କ୍ଷମା ଦେବେ, ସବୁ ମା ମାନେ ସେମିତି ନୁହନ୍ତି, କିନ୍ତୁ ଯେଉଁମାନେ ସ୍ୱାମୀକୁ ଏଇଭଳି ବ୍ୟବହାର କରୁଛନ୍ତି, ସେମାନେ ଘୋର ନର୍କରେ ପଡ଼ିବେ। କାହିଁକି ନା ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ବାନ୍ଧବ, ସ୍ୱାମୀ ହେଉଛନ୍ତି ଇଷ୍ଟ ପ୍ରାଣ ବୋଲି କୁହାଯାଏ। ଆଉ ହେ ସୁଧୀ ସଜ୍ଜନ, କିନ୍ତୁ ସ୍ୱାମୀ ଏବେ କଳିଯୁଗରେ କନ୍ୟା ହେଉଛନ୍ତି ବଡ଼ ଆଉ ବର ହେଉଛି ସାନ। ଏ କଥା ମୁଁ କହୁନି, ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ ଲେଖିଥିଲେ। କହିଲେ କଳିଯୁଗରେ ଏଇଭଳି ଘଟଣା ଚାଲିବ। ଆଉ କ'ଣ କହୁଥିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବରେ କହିଲେ, ସ୍ତ୍ରୀ ପୁଣି ବଡ଼ ହୋଇବ ପୁରୁଷ ଯେ ସାନ, ପୁରୁଷ ହାତ ପାତିଣ ମାଗୁଥିବ ଯେ ଧନ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜଣେ ଜଣେ ପୁରୁଷ ମାନେ ଭାରି ଭାଗ୍ୟବାନ ମନେ କରନ୍ତି ସ୍ତ୍ରୀକୁ ହାତ ପକେଇ ମାଗିବା ପାଇଁ। କହନ୍ତି ମୋ ସ୍ତ୍ରୀ ପରା ଲକ୍ଷ୍ମୀ। ଆଉ ଜଣେ ପୁରୁଷ ତ ମତେ କହିଲା, ସଂସାର ଭିତରେ ଭକ୍ତ ଭଗବାନ ଭକ୍ତର ଅଧୀନ, ଆଉ ବେଳେ ବେଳେ ଭକ୍ତ ମଧ୍ୟ ଭଗବାନଙ୍କ ଅଧୀନ। ଜଣେ ପୁରୁଷ କହିଲା, ମୋ ସ୍ତ୍ରୀ ମତେ ଭଗବାନ ଭଳି ଭଲ ପାଏ, ଆଉ ଭଗବାନ ସବୁବେଳେ ଭକ୍ତର ଅଧୀନ, ତେଣୁକରି ମୁଁ ମୋ ସ୍ତ୍ରୀର ଅଧୀନ। ମୋ ସ୍ତ୍ରୀ ମୋର ଭକ୍ତ, ମୁଁ ତାର ଭଗବାନ ନା, ତେଣୁ ଭଗବାନ କାହା ଅଧୀନ ନା ଭକ୍ତର ଅଧୀନ, ତେଣୁ ମୁଁ ମୋ ସ୍ତ୍ରୀର ଅଧୀନ। ହେ ସୁଧୀ ସଜ୍ଜନ, ତିନୋଟି ଜିନିଷରେ ସ୍ୱାମୀ ସ୍ତ୍ରୀ ଠାରୁ ବଡ଼ ହବା ଦରକାର। ଏକ ବୟସ, ଦ୍ୱିତୀୟ ଧନ, ତୃତୀୟ ହଉଛି ଜ୍ଞାନ। ଆଉ ଜଣେ ସ୍ତ୍ରୀ ତା ସ୍ୱାମୀ ଠାରୁ ପାଞ୍ଚଟା ଜିନିଷରେ ବଡ଼ ଅଧିକ ହବା ଦରକାର। କ'ଣ? ଏକ, ମନେ ରଖିଥାନ୍ତୁ, ଏକ ଧୈର୍ଯ୍ୟ। ସ୍ୱାମୀ ଠାରୁ ପାଞ୍ଚଟା ଗୁଣରେ ଅଧିକ ହବା ଦରକାର। ଏକ ଧୈର୍ଯ୍ୟ, ଦ୍ୱିତୀୟ ସ୍ପଷ୍ଟତା, ସ୍ପଷ୍ଟବାଦୀ ହବ, ତୃତୀୟ ହଉଛି ଭଲ ପାଇବା, ଚତୁର୍ଥ ହଉଛି ବୁଦ୍ଧିମତା, ଆଉ ପଞ୍ଚମ ଈଶ୍ୱର ବିଶ୍ୱାସୀ।